ଆପଣ ଯଦି ପୁରୁଣା ବହି ପଢ଼ିବାକୁ ଚାହୁଁଥାନ୍ତି ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଦେଶର ସବୁଠୁ ପୁରୁଣା ବହି ଦୋକାନକୁ, ଚେନ୍ନାଇର ହିଗ୍ନିବୋଥାମାସ। ଇଏ ହେଉଛି ଦେଶର ସବୁଠୁ ପୁରୁଣା ବହି ଦୋକାନ। 1845 ଅର୍ଥାତ୍ ବ୍ରିଟିଶ ଅମଳରେ ଏହାକୁ ତିଆରି କରାଯାଇଥିଲା। ସେତେବେଳର ବ୍ରିଟିଶ ଲାଇବ୍ରେରିଆନ୍ ହିଗ୍ନିବୋଥାମାସଙ୍କ ନାଁରେ ଏହି ବହି ଦୋକାନଟିର ନାମକରଣ କରାଯାଇଛି। ୟାର ଭିତରେ 200 ବର୍ଷ ବିତିଗଲାଣି। ବହି ଦୋକାନରେ ଅନେକ କ୍ଷତି ଦେଖିବାକୁ ମିଳିଥିଲା, ମାଲିକାନାରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ତା ସତ୍ତ୍ୱେ ଏହି ବହି ଦୋକାନଟି ଆଜି ପର୍ଯ୍ୟନ୍ତ ନିଜର ଅସ୍ତିତ୍ୱ ବଜାୟ ରଖିଆସିଛି।